ସକାଳୁ ଉଠିକି ଦେଖେ ତ ମୋ ପାଇଁ ଘରରେ କୌଣସି କାମ ହିଁ ନାହିଁ, ସବୁ କାମ ସରିଛି। ହ୍ୟାଲୋ ଏଭ୍ରିୱାନ୍, ହର ହର ମହାଦେବ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ଉଠିକି ଦେଖେ ତ ଘରର କୌଣସି କାମ ମୋ ପାଇଁ ହିଁ ନାହିଁ। ସକାଳର କାମ, ଘରର ଝାଡ଼ୁ ପୋଛା, ଲଣ୍ଡ୍ରି କପଡ଼ା ଯିବାର ଥିଲା, ତ ଲଣ୍ଡ୍ରିରୁ କପଡ଼ା ବି ସଫା ହେଇକି ପଳେଇ ଆସିଛି। ଆଉ ଦେଖିପାରୁଥିବେ କେମିତି ବସିକି ପତିଦେବ ଘର ସଫା କରୁଛନ୍ତି, କାହିଁକିନା ଏବେ ଅଫ୍, ଶନିବାର ଅଫ୍ ଅଛି। ତ ପତିଦେବ ଘର କାମରେ ଲାଗି ପଡ଼ିଛନ୍ତି। ପତିଦେବ ଘରେ ରହିଲେ ବହୁତ ହେଲ୍ପ କରିଦିଅନ୍ତି ମୋତେ। ଆଉ ଅଫ୍ ଡେରେ ତ ପୁଅ ବିଲକୁଲ ମୋତେ ଚିହ୍ନି ନଥାଏ କି ଜାଣିନଥାଏ। ଯେଉଁ 2 ଦିନ ପତିଦେବ ଘରେ ରୁହେ, ସେ ମୋତେ ହିଁ ଚିହ୍ନେନି କି ମୋ ପାଖକୁ ଆସେନି। କେବଳ ଖୁଆଇଲା ବେଳକୁ ମୋ ପାଖକୁ ହିଁ ଆସେ। ତ ମୁଁ ଉଠିଲା ବେଳକୁ ତ ସବୁ କାମ ସରିଛି, ତ ପୁଅକୁ ଖୁଆଇବା ବାକି ଥିଲା। ମୁଁ ତାକୁ ଖୁଆଇ ନେଇକି ତାକୁ ଛାଡ଼ିଦେଲି। ସେ ତ ମୋ ପାଖକୁ ହିଁ ଆସିବନି, ପାପା ପାଖକୁ ପଳେଇଲା। ସେ ବି ମିଶିକି ସଫା କରିଦେଉଛି ଘରକୁ। ତ ମୁଁ ଟିକେ ବସି ପଡ଼ିକି ପତିଦେବଙ୍କୁ ଭାଷଣ ମାରୁଛି। କ'ଣ ଭାଷଣ ମାରୁଛି ମୁଁ ବି ଜାଣିନି କି ପତିଦେବ ବି ଶୁଣୁନାହାନ୍ତି। ତ ତାଙ୍କୁ ପଚାରିଲି ବ୍ରେକଫାଷ୍ଟରେ କ'ଣ ଖାଇବେ। ତ ପତିଦେବଙ୍କ ଫରମାଇଶ ହେଲା କି ପାସ୍ତା ବନେଇ ଦିଅ। ଆଉ ସକାଳୁ ଏତେ ସାରା କାମ ବି କରିଛନ୍ତି, ତାଙ୍କ ପସନ୍ଦରେ କିଛି ବନେଇବାରେ ହିଁ ଅଛି। ପତିଦେବଙ୍କର ପସନ୍ଦ ଭେଜିଟେବଲ୍ସ ବଗେରା ପକେଇକି ହ୍ୱାଇଟ୍ ସସ୍ ପାସ୍ତା, ତ ବନେଇ ନେଉଛି। ଏଇଟା ହେଲ୍ଦି ବି ଥାଏ। ଆମକୁ ଲାଗେ କି ପାସ୍ତା ଅନହେଲ୍ଦି, ଆକ୍ଚୁଆଲି ଦେଖିବାକୁ ଗଲେ ପାସ୍ତା ବହୁତ ହି ହେଲ୍ଦି। କିଛି ମୁଁ ଜାଣିବାରେ ସେଇଟା ମଇଦାରେ ବନେନି, ସୁଜିରେ ବନିଥାଏ। ଆଉ ସେଥିରେ ଭେଜିଟେବଲ୍ସ ବି ରହିଲା, ଏକ୍ସଟ୍ରା ମସଲା ବି ଆଡ଼ୁ ସାଡ଼ୁ କିଛି ନାହିଁ। ବାସ୍ ଭେଜିଟେବଲ୍ସ ହାଲକା ସଟେ କରିକି ପାସ୍ତାକୁ ବଏଲ୍ କଲେ, ବଟର୍ କିମ୍ବା ତେଲ କଡ଼େଇରେ ପକେଇକି ମୁଁ ଚପ୍ କରିକି ରଖିଥିଲି ଅଦା, ତାକୁ ପକେଇଦେଲି। କାହିଁକିନା ଏବେ ବିନା ପିଆଜ ରସୁଣ, ତ ପିଆଜ ରସୁଣ ୟୁଜ୍ କରୁନି। ମୁଁ ଲାଷ୍ଟକୁ ବଟର୍ ପକେଇବାକୁ ଭୁଲି ଯାଇଥିଲି, ତ ସେଥିପାଇଁ ପଛରେ ଆଡ଼୍ କଲି। ଆଉ ଏଥିରେ ମୁଁ ଗୋଟେ ସ୍ପୁନ୍ ମଇଦା ୟୁଜ୍ କରିଛି ହ୍ୱାଇଟ୍ ସସ୍ ପାଇଁ। ମଇଦାକୁ ଟିକେ ହାଲକା ଭାଜିଲା ପରେ ସେଥିରେ ମୁଁ କ୍ଷୀର ପକେଇକି ମିକ୍ସ କରିନେଲି। ତ ଏମିତି ମିକ୍ସ କଲା ଭିତରେ ସେ ଅଟୋମେଟିକ୍ ତା'ର ଥିକନେସ୍ ପଳେଇ ଆସିବ। ତ ବଏଲ୍ କରିକି ରଖିଥିବା ପାସ୍ତା, ଭେଜିଟେବଲ୍ ସବୁ ପକେଇକି ଉପରେ ମୁଁ ଟିକେ ଚିଲି ଫ୍ଲେକ୍ସ, ଅରିଗାନୋ ପକେଇଥିଲି। ବାସ୍, ରେଡ଼ି ହେଇଗଲା ପାସ୍ତା। ପତିଦେବଙ୍କୁ ବ୍ରେକଫାଷ୍ଟ ଦେଇଦେଇ ମୁଁ ପଳେଇଲି ଫ୍ରେଶ୍ ହେବା ପାଇଁ। ଫ୍ରେଶ୍ ହେଇକି ଆସିଲା ଭିତରେ ଟାଇମ୍ ବି ହେଇଯାଇଥାଏ ପୁଅର ଲଞ୍ଚ ଟାଇମ୍। ତ ପୁଅର ଲଞ୍ଚରେ ଆଜି ମୁଁ ତାକୁ ଦେଉଛି ଦହି ଭାତ। ଆଉ ଏମିତିରେ ବି ମୋ ପୁଅର ଦହି ଭାତ ହେଲା ଫେଭରେଟ୍। ଭଲସେ ସେ ଖାଏ ଦହି ଭାତ। ହେଲେ ପାପା ଥିଲେ ଟିକେ ନାଟକ କରେ। ତ ଦେଖିପାରୁଛନ୍ତି ନାଟକ କରୁଛି। ଆଉ ଆପଣମାନେ ବି ଛୁଆଙ୍କୁ ଦହି ଭାତ ଦିଅନ୍ତି କି ନାହିଁ? ଗାଁରେ ଯେମିତି ଆମ ଗୁରୁଜନ ମାନେ କହନ୍ତି, ଛୁଆଙ୍କୁ କଦଳୀ ଦବନି, ଦହି ଦବନି, ଥଣ୍ଡା ହବ। କିନ୍ତୁ ଦହିର ଆଉ କଦଳୀର ବହୁତ ବେନିଫିଟ୍ ଅଛନ୍ତି। ଆପଣମାନେ ଯଦି ଦେଉନାହାନ୍ତି, ଦିଅନ୍ତୁ। ଛୁଆଙ୍କର ଗ୍ରୋଥ୍ ଡେଭଲପମେଣ୍ଟରେ ହେଲ୍ପ କରେ ବାନାନା, ଦହି। କଦଳୀ ଆଉ ଦହିରେ ଥଣ୍ଡା ହୁଏନି, ଇନଫେକ୍ସନ୍, ଏଲାର୍ଜି ଏଗୁଡ଼ାକରେ ହିଁ ଥଣ୍ଡା ହୁଏ। ଯେଉଁ ନ୍ୟୁଲି ମମ୍ ମାନେ ମୋ ଭିଡ଼ିଓ ଯଦି ଦେଖିପାରୁଥିବେ, ତ ତାଙ୍କ ପାଇଁ ଏ ମେସେଜ, ଛୁଆଙ୍କ ଡାଇଟ୍ରେ ଏଗୁଡ଼ାକ ଦେଇପାରିବେ। ଷ୍ଟୁଡେଣ୍ଟ, ଏଠି ଛୁଆଙ୍କୁ ଥଣ୍ଡା ହେଲେ ମେଡ଼ିସିନ ଦିଅନ୍ତିନି। ଫାଷ୍ଟ ତ ସେ କହିବେ ଥଣ୍ଡାକୁ ଥଣ୍ଡା ହିଁ କାଟିବ, ଆଇସ୍କ୍ରିମ୍ ଖୁଆଅ, ବରଫରେ ଖେଳାଅ, ଥଣ୍ଡା ଜାଗାକୁ ନିଅ। ଏଠିକାର ଟ୍ରିଟମେଣ୍ଟ ହିଁ କିଛି ଏମିତି। ତ ଆମର ଲଞ୍ଚରେ ବି କିଛି ମୁଁ କ୍ଲିପ୍ ଆଡ଼୍ କରୁନି, କାହିଁକିନା ଆମର ଲଞ୍ଚରେ ବି ସେମ୍ ଥିଲା। ପୁଅକୁ ଯାହା ଦେଇଥିଲେ ଦହି ଭାତ, ଆମେ ବି ସେଇଆକୁ ଖାଇଲେ। କାହିଁକିନା ଡେଲି ଡେଲି ମସଲା, ଭେଜିଟେବଲ୍ସ ଖାଇ ଖାଇ ଥକି ଯାଇଥିଲେ। ତ ଭାବିଲେ ଆଜି ପାଚନ ଶକ୍ତିକୁ ଟିକେ ଫ୍ରି ଛାଡ଼ିବା। ତ ସେଥିପାଇଁ ଦହି ଭାତ ଖାଇକି ଆମେ ବାହାରି ଆସିଥିଲୁ 4ଟା ବେଳକୁ ବାହାରକୁ ଟିକେ ପୁଅକୁ ନେଇକି ପାର୍କ। ଆଉ ଦେଖିପାରୁଥିବେ ଏଠି ବନ୍ୟା ହେଇଛି। ବନ୍ୟାର ଭ୍ୟୁ ଦେଖନ୍ତୁ। ଘର ପାଖରେ ଏ ଲେକ୍ଟା ଅଛି। ଲେକ୍ରୁ ପାଣି ଓଭରଫ୍ଲୋ ହେଇକି ରୋଡ଼କୁ ପଳେଇ ଆସିଛି। ପାଖାପାଖି ହୋଟେଲ, ଘର, କିଛିଟା ଜାଗାରେ ଏମିତି ପାଣି ପଶିଯାଇଛି। ଇଏ ହେଲା ବନ୍ୟାର ଭ୍ୟୁ। ସେଇଥିପାଇଁ ଆଲର୍ଟ ଦିଏ କରାହେଇଯାଇଥିଲା କି ବନ୍ୟା ହେବ ବୋଲି। ମେନ୍ ରୋଡ଼କୁ ପାଣି ଆସିନି, ଲେକ୍ ସାଇଡ଼୍ରେ ଯେଉଁ ରୋଡ଼ ଥିଲା, ସେଇ ରୋଡ଼ରେ ପାଣି ପଶି। ତ ବନ୍ୟା ଜାଗାକୁ କ୍ରସ୍ କରିକି ଆମେ ଆସିକି ପହଞ୍ଚିଗଲୁ ପାର୍କରେ। ପୁଅକୁ ନେଇ ଛାଡ଼ିଦେଲେ ପାର୍କରେ ଖେଳିବା ପାଇଁ। ପୁଅର ପାର୍କରେ ଖେଳ ସରିଲା ପରେ ତାକୁ ନେଇକି ଆସିଲା ରାସ୍ତାରେ ମଲ୍ ପଡ଼େ। ତ ମଲ୍ ଦେଖିକି ପୁଅର ଡିମାଣ୍ଡ ହେଲା ମଲ୍ ଯିବା। ସେ କେବଳ ଆସେ, ମଲ୍ ଆସେ ଏମିତି ବାସ୍କେଟ୍ ଟାଣିବା ପାଇଁ। ତ ତାକୁ ସେଠି ବୁଝାଇ ବୁଝାଇକି ନେଇ ଆସିଲେ। ଆସିକି ଡିନର ବନେଇଲି। ଡିନରରେ ଥିଲା ପୁରୀ ଛୋଲେ ତରକାରୀ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ଫଲୋ କର।